ପାର୍ଶ୍ୱରେ ଛାଡ଼ି ଦେଲେ ଲୋକ ଦେଖିବେ ପକିଲା କଥା ଦେଖିବେ ବାହାରୁଛନ୍ ଖାଲି ଦେଖ ମୁଣ୍ଡ ଖରାପ ହେଇଗଲା ଗାଁ ପଟେ ଦେଇ ପଡ଼ୁଛନ୍ ସହ ବାଟେ ବୋଲାଡ଼ି ଗାଁରେ ଜହ କୁକୁଡ଼ା ଖାଉଛନ୍ତି ଆର ଦେଖିଲେ ନି ଖଣ୍ଡ ବିଶ୍ୱାସ ନି କରନ ଛାଡ଼ଲ ମା ଆରେ ଇଏ ଭାଉଛି ନା ଯେ ବନ କାଟୁଛି ସେ ଗାଡ଼ି ପୁରୁ ଏମିତି କରି ହାତରେ ଧୋଇ ଦଉଛି ଆର ହଉନି ନାକସାପ ଖାଇଲାଟା ଏଇଟା ମୋର ଫୋନ କେତେ ଖାଲି ଅଛନ୍ ଦେଖ ଏଇଟା ହଁ ପଟେ ଦି ପଡ଼ ଜଣେ କେନ୍ଦା ଫିଣି ବି ନେଉ କେନ୍ଦା ହଁ କେତେ ମିନିଟ ମିନିଟ ର ଦୁଇ ମିନିଟ କରି ଦଉ ପୁରା ଲାଲା କରୁଛନ୍ ଗୋ ପଟେ ଦି ପଡ଼ ଗା ଦେଖ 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 ଆସ ଦେଖ ଆସ ଗାଡି ଯାଉ ଦେଖି ଆସ କି ଦେଖ ବୋଲେ ଭଟା ଗୋଟେ କାର୍ଡ ତ ପୁଟା ଖାଲି ଲୋକ କହିବେ କି ଏଡିଟିଂ କରୁଛି ରାଇଟ୍ ହଁ ଦେଖି ଆସ ଦେଖି ଆସ ପାଖେ ଦେଖି ଆସ ଠିକ ହବ ଭିଡ଼ିଓ ଭିଡ଼ିଓ କର କର ଭିକ ମାଝି କାଁ ବଡ଼ କର ଭିଡ଼ିଓ କରୁଛି ଯଦି ଅଛନ୍ ଦେଖ କୁକୁଡ଼ା ଖାଅ ତମ ଜୀବନରେ କି ଖାଇବ ଦେଖ ତ ପୁରା ଚା ଚା କରୁଛ ହଁ ଦୁଇ ଲୋକ ପୁଣି ଦିନ ଫିକି ଦିନ ପରେ କେତେ ବାହାରିଛନ୍ ଦେଖ ଫିକି ଦିନ ପରେ ହେ ସାପଲେ ଖାଲି ହେଇଯାଇ ସବୁ ରମୁଛନ୍ ଦେଖିଦେଲି କାଣା ରହୁଛନ୍ ବୋଇଲି ଏଥର ଦେଖ ଏତକିରେ ବାପି ଛେଲି ଆଣିଲାନ ମୋତେ।